हेଇ ସାଙ୍ଗମାନେ ମୁଁ କହିଥିଲି ନା ଆପଣମାନଙ୍କୁ ମୁଁ ଦେଖେଇବି ଏଇ ମନ୍ଦିରର ପ୍ରତ୍ୟେକଟି ଜାଗା। କାରଣ ଜାଗର ଦିନ ମୁଁ ଏଇ ମନ୍ଦିରକୁ ଯାଇଥିଲି, ବହୁତ ବଡ଼ ଜାଗା। ତେଣୁକରି ଗୋଟେ ଭିଡ଼ିଓରେ କାହିଁ ମୋତେ ଲାଗିଲାନି ପଠେଇବି ବୋଲି, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତେଣୁକରି ଆପଣମାନଙ୍କ ପାଇଁ ପୁଣି ମୁଁ ଆଉଥରେ ବନେଇ ଦେଇଛି। ମନ୍ଦିରର ରାଇଟ୍ ସାଇଡ଼୍ରେ ଥିଲେ ନୃସିଂହ ଦେବତା, ତାଙ୍କ ସାଇଡ଼୍ରେ ଥିଲେ ମହାଲକ୍ଷ୍ମୀଙ୍କ ମନ୍ଦିର ଥିଲା, ମା ଏଠି। ତ ଏଇଟା ମନ୍ଦିର ଚାରିପଟର ଦୃଶ୍ୟ, ବହୁତ ସୁନ୍ଦର ସୁନ୍ଦର ଆର୍ଟ ବି ହେଇଛି ମନ୍ଦିର ଚାରିପଟେ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବୁଲେଇକି ଟିକେ ଦେଖେଇ ଦେବା ପାଇଁ। ମନ୍ଦିରର ଚାରିପଟେ ଯୁଆଡ଼େ ଅନେଇବେ ସୁନ୍ଦର ସୁନ୍ଦର ଆର୍ଟ ଅଛି, ବହୁତ ବଢ଼ିଆ ପ୍ରତିମୂର୍ତ୍ତି ବି ଅଛି, ବହୁତ ସୁନ୍ଦର ଦେଖାଯାଉଥିଲା। ସେଇଠି ବହୁତ ମ୍ୟାରେଜ୍ ବି ହେଉଛି, ବର୍ଥଡ଼େ ଏମିତି ସବୁ ହେଉଛି। ଏଇଟା ମନ୍ଦିରର ଫ୍ରଣ୍ଟ। ଏଇଠି ଏମିତି ଗେଟ୍ ଟାଇପ୍ର କରାହେଇଛି, ତା ଉପରେ କ'ଣ ଗୋଟେ ଲଟା ଗଛ ଲାଗିଛି, ମୁଁ ଜାଣିନି, କିନ୍ତୁ ଭାରି ସୁନ୍ଦର ଦେଖାଯାଉଛି। ମନ୍ଦିର ସାମ୍ନାରେ ଏମିତି ହେଇଛି, ମନ୍ଦିରରେ ପଶୁ ପଶୁ ଦେଖାଯିବ ଏଇଟା। ଏଇଠୁ ଆପଣ ରାଇଟ୍ ସାଇଡ଼୍ କଟିଗଲେ ଭୋଗ ଦୋକାନ ଅଛି, ଏଇପଟେ ବି ବାବାଙ୍କୁ ଦର୍ଶନ କରିହେବ। ଏଇଟା ଆଉ ଗୋଟେ ମନ୍ଦିର। ଏଇଠି ଅଛନ୍ତି ରାଧାକୃଷ୍ଣ ଏବଂ ଜଗନ୍ନାଥ। ଏଇଟା ମନ୍ଦିରର ଆଉ ଗୋଟେ ସାଇଡ଼୍, ଏଇଟା ତାଙ୍କର ହଲ୍। ଏଇ ହଲ୍ରେ ଲୋକ ବସା ଉଠା କରନ୍ତି, ଆଶ୍ରୟ ବି ନିଅନ୍ତି। ବହୁତ ଲୋକ ଏଠି ରେଷ୍ଟ ବି ନିଅନ୍ତି ଯିଏ ବାହାରୁ ଆସିଥାନ୍ତି। ଆଉ ସାଇଡ଼୍ରେ ସବୁ ଏମିତି ଜଗନ୍ନାଥଙ୍କର ବହୁତ ସୁନ୍ଦର ସୁନ୍ଦର ଫଟୋ, ପଟ୍ଟଚିତ୍ର ହେଇଛି। ଫଟୋ ତ ନୁହଁ, ପଟ୍ଟଚିତ୍ର ହେଇଛି, କାନ୍ଥରେ ପଟ୍ଟଚିତ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଏଟା ମନ୍ଦିରର ପଛପଟ, ବହୁତ ବଢ଼ିଆ ଗଛ ମଧ୍ୟ ଲାଗିଛି, ସୁନ୍ଦର ସୁନ୍ଦର ଗଛ। ସବୁ ଅଛି, ଆର୍ଟିଫିସିଆଲ କରାହେଇଛି ନା, ଦାନା ଦେଲେ ବି ଖାଇବେ ନା। ସେଇ ମନ୍ଦିରର ପ୍ରତ୍ୟେକଟି ଜାଗାରେ ଏମିତି ଜଗନ୍ନାଥଙ୍କର, ଗଣେଶଙ୍କର, ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରାହେଇଛି, ଫଟୋ ବି ଅଙ୍କା ଯାଇଛି ଏବଂ ପଟ୍ଟଚିତ୍ର ଟାଇପ୍ର ବି କିଛି ଚିତ୍ର ହେଇଛି, ଯେଉଁଟାକି ମନକୁ ଭାରି ପାଇଯିବ। ଏଇ ଜାଗାଟା ଆକ୍ଚୁଆଲି ମନ୍ଦିରର ହଲ୍। ଯେକୌଣସି ବର୍ଥଡ଼େ ଫଙ୍କସନ୍ ହେଲେ ଏଇ ଜାଗାରେ ହିଁ ସେଠି ହୁଏ। ତ ଏଠି ମହାଦେବଙ୍କର ମଧ୍ୟ ଗୋଟେ ଫଟୋଟି ଅଛି। ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ସବୁ ଜାଗାର କିଛି କିଛି ଭିଡ଼ିଓ ବନେଇକି ଦେଖାଇବା ପାଇଁ। ବହୁତ ବଢ଼ିଆ ହେଇଛି। ଏଠି ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଭିତରେ ମଧ୍ୟ ଠେକୁଆ ରଖାଯାଇଛି, କିଛି ଚଢ଼େଇ ଅଛନ୍ତି ଯେଉଁମାନେ କି କିଚିରି ମିଚିରି ହେଉଛନ୍ତି। ଆହୁରି ମନ୍ଦିରର ପରିବେଶକୁ ଆହୁରି ସୁନ୍ଦର ଏବଂ ମନମୁଗ୍ଧ କରିଦେଉଛି। ଏତେ ବଢ଼ିଆ ଲାଗୁଛି, ମାନେ ମୁଁ କହି ହିଁ ପାରିବିନି। ସତରେ ସେଠି ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ସୁନ୍ଦର ଶୁଆଟେ ବି ଅଛି। ଆଉ ଏଇମାନେ ଛୋଟ ଛୋଟ ପକ୍ଷୀ, ଏମାନେ କ'ଣ କେଉଁ ପକ୍ଷୀ ମୁଁ କହିପାରିବିନି, ସେମାନେ ବି ସେଇଠି ଅଛନ୍ତି। ଭାରି ବଢ଼ିଆ ଲାଗୁଛି। ଆମେ ଏବେ ମନ୍ଦିରର ବାହାର ପଟକୁ ପଳେଇ ଆସିଛୁ। ଏବେ ମନ୍ଦିରର ବାହାରେ ଗୋଟେ ମହାଦେବଙ୍କର ବଡ଼ ପ୍ରତିମାଟେ କରାଯାଇଛି। ସେଇ ପ୍ରତିମାର ମୁଁ କ୍ଲିପ୍ଟି ନେଇଯାଇଛି। ଭାରି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। Hey friends,
देखो कृष्णा केमती नड़िया खाऊची सांग मैंने जदि आपण मानक मो भिडटी भल लगुए ताले मत गोटे लाइक करेंगे शेयर करेंगे कमेंट करेंगे आ सब्सक्राइब करने को जमा भी भूलिबेनी। फ्रेंड्स देखंतु एई मंदिर को आसती मंदिर साइड रे गोटे बढ़िया सुंदर सीनेरी आपण मानक देखौची देखंतु नईटे केमती बही जाउची एई नईर सीनेरीटा मत कहीं भारी बढ़िया लगिला भाविली आपण मान सहित टिके शेयर करदेवी। देखंतु एई नईर ना है जमुना नई मु तो जानी नथिली दास बाबू कहउछंती जमुना नई एठी दास बाबू अछंती हाय कर दियो एठी मो छुआ अछंती देखंतु हाय एठी मैं नईर व्यूटा नौची केमती लागुची आपण माने मते कहिबे।